ଶିକ୍ଷା ଦାନ କରି ମହାପୁଣ୍ୟ ଅର୍ଜନ କରିବା ସହିତ ଗୋ ସେବାରେ ଆପଣ ନିଜକୁ ଉତ୍ସର୍ଗ କରି ଅବର୍ଣ୍ଣନୀୟ ପୁଣ୍ୟ ସାଉଁଟିବାରେ ସିଦ୍ଧହସ୍ତ। ସମାଜର ଭାବି ସମ୍ପଦର ସୁରକ୍ଷା କରି ଦୀନ ଦୁଃଖୀ ଦୁସ୍ଥ ସାହୁ, ଏଇ ଗାଁର ହେଉଛି ଉଲଦିଆ ଗାଁର ପୁଅ। ହଁ, ଆମ ବୁଢ଼ୀ ନାହାକାଣୀ ଯୁବକ ସଂଘ ବିଗତ 26 ବର୍ଷ ଧରି ଏଇ ମା ସରସ୍ୱତୀଙ୍କର ପୂଜା ଉତ୍ସବ ପାଳନ କରିଆସୁଛି। ଏଇ କ୍ଲବର ମୁଁ ଜଣେ ସଦସ୍ୟ। ମୁଁ 2022 ମସିହାରେ ଏଇ ଅନୁଷ୍ଠାନ ଦ୍ୱାରା ମଧ୍ୟ ସମ୍ବର୍ଦ୍ଧିତ ହୋଇଥିଲି। ଆଜି ସେଇ ଅନୁଷ୍ଠାନ ତାର 26ତମ ପୂଜା ଉତ୍ସବ ପାଳନ ଅବସରରେ ମୁଁ ଚାକିରି କରିଥିଲି ମଧ୍ୟ ଗାଁର ଯେଉଁ ମୋହ, ଗାଁର ସ୍ନେହ ମମତା ଏ ବି ଭୁଲି ପାରିବି ନାହିଁ। ପ୍ରତ୍ୟେକ ବ୍ୟକ୍ତିର ପଛପଟେ ତା ଗାଁର ହିଁ ଅବଦାନ ରହିଥାଏ। ସେଇ ଉଦ୍ଦେଶ୍ୟରେ ମୁଁ ଆଜି ଏଇ ପୂଜା ଉତ୍ସବରେ ସାମିଲ ହୋଇଥିଲି। ଆଜି ଆମ ଗାଁ ତରଫରୁ ଏକ ସାରସ୍ୱତ ସଭାର ଆୟୋଜନ କରାଯାଇଥିଲା। ସଭା ପରବର୍ତ୍ତୀ ସମୟରେ ସମ୍ବର୍ଦ୍ଧନା ଏବଂ ପରବର୍ତ୍ତୀ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବାର ବ୍ୟବସ୍ଥା ରହିଛି। ଆଉ ଏହା ହେଉଛି ଆମ ଗାଁର ଏକ ବୈଶିଷ୍ଟ୍ୟ। ଏହା ହେଉଛି କଳା ସାଂସ୍କୃତିକ ଗାଁ, ହୁଲୁଦିଆ ଗାଁ। ଛୋଟ ଗାଁ ହେଲେ ମଧ୍ୟ ଏହାର ପରିଚୟ ନିଆରା। ନିଆରା ହେଉଛି ଏ ଗାଁ ସବୁବେଳେ ଗୁରୁ ପୂଜନ କରିଥାଏ, ହିଁ ପ୍ରତିଭାର ଅନ୍ୱେଷଣ କରିଥାଏ। ସେଇ ଉଦ୍ଦେଶ୍ୟରେ ଆଜି ଏଇ ଯେଉଁ ସଭା ଅନୁଷ୍ଠିତ ହୋଇଥିଲା ଓ ମାନ୍ୟଗଣ୍ୟ ବ୍ୟକ୍ତି ଆମର ଶିକ୍ଷକମାନଙ୍କୁ ଆମେ ଆଜି ସଭାରେ ମଞ୍ଚସ୍ଥ କରିଥିଲୁ ଏବଂ ଅନ୍ୟ ଯେଉଁମାନେ ଉଲ୍ଲେଖନୀୟ ଅବଦାନ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ କି ଅନ୍ୟ କ୍ଷେତ୍ରରେ, ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଥିଲୁ। ସେବିକା ଡକ୍ଟର ନିରୁପମା ରାଉତ। ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଅନୁଭବ କରୁଛି। ଆଉ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ମାନେ ମୁଁ ବହୁତ ଖୁସି। ସେମାନେ ଏଇ ଅନୁଷ୍ଠାନ ବହୁତ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ବହୁତ ଆଗକୁ ବଢୁ। ଅଧ୍ୟାପିକା ଜ୍ୟୋତି ସମ୍ମାନ। ହେଉଛି କ୍ଷୀରଚନ୍ଦ୍ର ସାମଲ। ମୁଁ ଶିକ୍ଷକତା କରୁଥିଲି ଗୋଟିଏ ଜାଗାରେ 37 ବର୍ଷ, ଗୋଟେ ଏମ୍ ଇ ସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ କାମ କରୁ। ବୁଢ଼ୀ ନାହାକାଣୀ ପୂର୍ବରୁ ଆମେ ଆମ ପିଲାଦିନଠୁ ଜାଣିଛୁ ସେ ପ୍ରତ୍ୟକ୍ଷ ଦେବୀ ଥିଲେ। ବହୁ ଆପଦ ବିପଦରେ ଗ୍ରାମବାସୀଙ୍କୁ ସେ ଘଣ୍ଟ ଘୋଡ଼େଇକି ରଖିଥିଲେ ବୋଲି ଆମେ ପୂର୍ବପୁରୁଷଙ୍କ ଠାରୁ ପାଇଛୁ ସମ୍ବାଦ। ଏବଂ ସେଇ ବୁଢ଼ୀ ନାହାକାଣୀଙ୍କର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ପାଇଁ ଆଜିର ଯେଉଁ ଯୁବପିଢ଼ି ଆଗେଇ ଆସିଛନ୍ତି, ତାଙ୍କୁ ସେ ବୁଢ଼ୀ ନାହାକାଣୀ ସହାୟ ହୁଅନ୍ତୁ ଏବଂ ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯାଉ।